ଆମ ବାହାଘର କଥା ଶୁଣି ମୋ ମୋ ବାପା କେତେ ଖୁସି ହେଇଯାଇଥିଲେ। ମୁଁ ତ କହିବା ବି ଆରମ୍ଭ କରିଦେଇଥିଲା, ମୁଁ ଏମିତି କରିବି ସେମିତି କରିବି। ସେ ତ ମୋ ବାହାଘର ଦେଖିବା ଆଗ୍ରହ ହିଁ ଚାଲିଗଲା। ମତେ କନ୍ୟା ବେଶରେ ନ ଦେଖିକି ସେ ଚାଲିଗଲା। ଆରେ ମୋ ବୋଉ ଗହଣା ରଖିଥିଲା ମୋ ପାଇଁ, ଯାହାକୁ ସେ ବାହାଘର ପାଇଁ ସାଇତି ରଖିଥିଲା। ଆରେ ଆରେ ମତେ ସେ ଗହଣା ଦରକାର, ସେଇଟା ମୋ ବୋଉର ଶେଷ ସନ୍ତକ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।